ହାଏ ଭିୟର୍ସ, ଆମର ଗଣେଶ ଚତୁର୍ଥୀ ପାଇଁ ବଢ଼ିଆ ଅଫର୍ ପଡ଼ିଥିଲା, ଯେଉଁଟାକି 2 ବର୍ଷକୁ 1250 ଟଙ୍କା ଅଫର୍ ପାଇଁ ଆଡ଼ମିସନ୍ ବହୁତ ପିଲା କରିସାରିଲେଣି। ଆମର ଆଉ କିଛିଟା ପିଲା ଅଛନ୍ତି, ଆଡ଼ମିସନ୍ ସରିଗଲେ ଆମେ ବନ୍ଦ କରିଦେବା। ଗଣେଶ ଚତୁର୍ଥୀ କାଲି ଲାଷ୍ଟ ଅଛି, ତ କାଲି ଆପଣ ଆସି ଆଡ଼ମିସନ୍ କରିପାରିବେ। ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ। ତା ଭିତରେ ଆପଣ ସ୍କିମ୍ଟିଏ ଭୁଲି ଯାଇଥିବେ, ଯଦି ମୁଁ ମନେ ପକେଇ ଦେଉଛି ଆପଣମାନଙ୍କୁ, କି 3ଟା ପିଲା ଯଦି ଆପଣ ଆଡ଼ମିସନ୍ କରେଇବେ, ଗୋଟେ ବର୍ଷ ପାଇଁ ଗୋଟେ ପିଲା ଆଡ଼ମିସନ୍ ପୁରା ଫ୍ରି, ପୁରା ଫ୍ରି। ଆମର ଆଉ ଗୋଟେ ଅଫର୍ ଅଛି, 1250 ଟଙ୍କା 2 ବର୍ଷକୁ। ଆଜ୍ଞା, କଟକ ଟାଉନ୍ ସାରା ଆପଣ ବୁଝିବେ କୋଉଠି ଅଫର୍ ପାଇବେନି, ଯୋଉଟାକି ଜେବିସ୍ ଜିମ୍ ଦଉଛି ଆପଣଙ୍କୁ। ଜେବିସ୍ ଜିମ୍ କମିଟମେଣ୍ଟ କରିଥିଲୁ, ସେ କାର୍ଡ ଆପଣଙ୍କ ପାଇଁ ହେଇଯାଇଛି। ଆପଣ ଦେଖନ୍ତୁ ଏଇ କାର୍ଡ, ଏ କାର୍ଡର ୟୁଜ୍ ହେଲା, ଆପଣ ସାଙ୍ଗମାନଙ୍କୁ ଯଦି ନେଇକି ଆସିବେ, 2 ବର୍ଷ ପରେ ବି ଆସିଲେ ଆପଣ ଏ କାର୍ଡର ବେନିଫିଟ୍ ପାଇବେ। 2 ବର୍ଷ ପରେ ଆପଣ ଯଦି ଆଡ଼ମିସନ୍ ପାଇଁ ଚାହିଁବେ, ତ 25% ଆପଣ ଏ କାର୍ଡ ଥିଲେ ଆପଣ ଡିସ୍କାଉଣ୍ଟ ପାଇବେ 25%। ଆପଣ କଟକ ଟାଉନ୍ ସାରା ଆପଣ ଏମିତି ଆପଣ କେହି ଦେଇନଥିବେ, ଯୋଉଟାକି ଜେବିସ୍ ଜିମ୍ ଆପଣଙ୍କୁ ଦଉଛି। ଜୟ ଶ୍ରୀରାମ।